ଭାରତର ଅଦ୍ୱିତୀୟ ପାଇଲଟ ଦୁର୍ଦ୍ଦଶ ଚିନ୍ତା ନାୟକ ଶତାବ୍ଦୀ ପୁରୁଷ ବିଜୁ ପଟ୍ଟନାୟକ ଛବିଶତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତିର୍ତ୍ତୋଲ ବ୍ଲକ ବିଜେଡ଼ି ତରଫରୁ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡ଼ିର ପୂର୍ବତନ ସଭାପତି ଅଶ୍ୱିନୀ ଦାସ, ଏକ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ସରପଞ୍ଚ ନିବେଦିତା ମଲ୍ଲିକ, ବିଷ୍ଣୁପ୍ରିୟା ପ୍ରଧାନ, ଭାସ୍କର ଚନ୍ଦ୍ର ନାୟକ, ବ୍ଲକ ବିଜେଡ଼ି ସମ୍ପାଦକ ନୃସିଂହ ଚରଣ ରାଉଳ, ବୈରାଗୀ ଚରଣ ବାରିକ, ସୁଶାନ୍ତ କୁମାର ସାହୁ, ବାମାଚରଣ ପଣ୍ଡା, ନିର୍ମଳ ନାୟକ, ପିଏସ୍ ମେମ୍ବର ଜର୍ବକତ ଖାନ, ପ୍ରଶାନ୍ତ ସ୍ୱାଇଁ, ଅଶୋକ ନାୟକ, ପୁଷ୍ପଲତା ମଲ୍ଲିକ, ମଧୁସ୍ମିତା ବେହେରା ପ୍ରମୁଖ ବହୁ ଆଞ୍ଚଳିକ ଜନପ୍ରତିନିଧିଙ୍କ ସମେତ ଶହଶହ ବିଜୁ ପ୍ରେମୀ ଯୋଗଦେଇ ବିଜୁବାବୁଙ୍କ କ୍ରାନ୍ତିକାରୀ ସଂଗ୍ରାମ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲ ଭାଗବତ ପ୍ରସାଦଙ୍କ ରିପୋର୍ଟ।